ଭଉଣୀ ମୋତେ ପାଣି ପିଆଇଦେଲା, ମୁଁ କାହାକୁ କହି ଭଣ ଯା ପିଲାଟି ବେଳୁ ତାକୁ କାକେଇକି ମଣିଷ କହିଲି, ମୋତେ କହିଲା ତୁ ମାମୁ କାଳ ନିମି ଶଳା ମୋ ଘରୁ ତୁ ପଳା। ହଉ ହଉ ହଉ, ମା ପୁଅ କେମିତି ବାଡ଼ିଆ ବାଡ଼ି ହବ ସେ ବ୍ୟବସ୍ଥା ମୁଁ ଏ ଭୁବନେଶ୍ୱରରେ ରହି କରିବି। ବେ ତମ ମୁହଁ ଚାହିଁବିନି କ'ଣ ବେ, ତମ ଗାଁ ବାଲାଙ୍କ ମୁହଁ ଚାହିଁବିନି, ମୋର କ'ଣ ହବ ଯେ ପୁଅ ମୋର ପୋଲିସ ସବୁଦିନ ପାଇଁ ମୁଁ ରାଜଧାନୀରେ ରହିଯିବି, ଅସୁବିଧା କ'ଣ? ସର୍ବତ ନିଅ। ତୁ କିଏ? ମୁଁ କିଏ ପରେ ଜାଣିବ, ଆଗ ସର୍ବତ ପିଇ ଦିଅ, ମୁଣ୍ଡ ପେଟ ସବୁ ଥଣ୍ଡା ହେଇଯିବ। ମୁଁ ଗରମ ହେଇଛି ବୋଲି ତୁ କେମିତି ଜାଣିଲୁ? ତୁ କ'ଣ ଗରମ ମାପିବା ଯନ୍ତ୍ର? ନାଇଁ, ଥଣ୍ଡା କରିବା ମେସିନ। ସର୍ବତ ନିଅ। ତୁ କେବେ ମୋତେ ସର୍ବତ ଜାଣିଛୁ? କ'ଣ ମୁଁ ଜଣେ ମନୁଷ୍ୟ ବୋଲି ତମ ଆଖିକୁ ଦେଖାଯାଉନି? ଦେଖିଲା କଥାବାର୍ତ୍ତା ତୋ ପରିଚୟ କ'ଣ? କ'ଣ ମୁଁ ନାରୀ ବୋଲି ତମେ ଜାଣିପାରୁନ? ଆହୁରି ପରିଚୟ ମାଗୁଛ। ଶାଢ଼ୀଟା ପିନ୍ଧୁଛୁ, ମୁଁ ନାରୀ ଜାଣିଛୁ, ତୁ କାହା ଝିଅ? ବାହାହେଲା ପରେ ମୁଁ ଆଉ କ'ଣ ଝିଅ ହୋଇ ଅଛି ଯେ ବାପାଙ୍କ ନାଁ କହିବି? ମୁଁ ହେଉଛି ମୋ ସ୍ୱାମୀଙ୍କର ଏକମାତ୍ର ପତ୍ନୀ। ସର୍ବତ ନିଅ। ଘୋଡ଼ା ଡିମୁଟା ନିଅ। ଇଲୋ ମୁଁ ତତେ ପଚାରୁଛି କ'ଣ, ତୁ ମୋତେ ଉତ୍ତର ଦେଉଛୁ କ'ଣ? ମୁଁ ଆଉ କ'ଣ ମୋ ସ୍ୱାମୀଙ୍କ ନାଁ ପାଟିରେ ଧରିପାରିବି? ସେ କଥା ପଚାରୁଥିଲୁ, ସ୍ୱାମୀ ତୋର କିଏ ଜାଣି ମୋତେ ଏ ଘରେ ରଖିଛନ୍ତି? ଏ ମୁଣ୍ଡକୁ କୋଉଠି ପିଟି ଦେବି କି ମୁଁ? ଆଉ ଏଇଟା ପରା ମୋ ପୁଅ କ୍ୱାର୍ଟର। ସେ କଥା ମୁଁ କେମିତି କହିବି? ମୁଁ ଜାଣିଛି ଏଇଟା ମୋ ସ୍ୱାମୀର ଘର। ବାଟ ଭୁଲିଗଲି କିରେ, ଭୁଲ ଜାଗାରେ ପଶିଗଲେ ବୋଧେ ନାରୀ ବାପା ମାଡ଼ ହେଇଯିବ। ମୁଁ ଆସୁଛି। ବାପା କେତେବେଳେ ଆସିଲେ? ଚିଟୁଆ ବାବା, ଏଇଟା ତୋ କଟର ଟି? ହଁ କ'ଣ ହେଲା? ତୋ କଟ ଭିତରେ ସେ କ'ଣ କରୁଛି? ସେ ତା କାମ କରୁଛି। କ'ଣ ତୋ କ୍ୱାର୍ଟର ଭିତରେ ପଶିକି ସେ କାଇଁ ତା କାମ କରିବ? ମୋ କ୍ୱାର୍ଟର ଭିତରେ ସେ ପଶିଯାଇନି, ମୁଁ ତାକୁ ଆଣିକି କ୍ୱାର୍ଟର ଭିତରେ ସାଇତିକି ରଖିଛି। ଇରେ ସାଇତିଛୁ, ସେ କ'ଣ ସୁହାନା ବଡି ଚଢ଼େଇକି? ଏଗୁଡ଼ା ନାରୀ ଜାତୀୟ ପଦାର୍ଥ। ସେ ନାରୀ ଥିଲା, ଏବେ ସିଏ ଶଙ୍ଖା ସିନ୍ଦୁର ପିନ୍ଧି ସ୍ତ୍ରୀ ହେଇ ସାରିଛି। ହଁ, ସିଏ ଯାହାକୁ ବାହା ହେଇ ସେ ତା ସ୍ତ୍ରୀ। ମୁଣ୍ଡକୁ କୋଉଠି ପିଟି ଦିଅନ୍ତି ରେ? ଇରେ ସେ ବାହା ହେଇଛି କାହାକୁ? ତା ସ୍ୱାମୀ କିଏ? ତମର ବୟସ ଯାହା, ତମେ କ'ଣ ତା ସ୍ୱାମୀ ହେଇଥାନ୍ତ? ସର୍ବଦରେ ଛିଡ଼ା ହେଇଛ, ବାପା କେତେବେଳୁ ଆସିଲି ତମେ ସର୍ବଦେଇ ନା? ତମେ ଦଉଛ, ବାପା ନଉନାହାନ୍ତି। ଏତେ ବାଟରୁ ଆସିଲେ ଯୋଉ କାଁ ଆସିବା ଖରା ହଉଛି, ଏ ଖରାରେ ତମ ଅନ୍ତ ନାଡ଼ି ଶୁଖିକି ଅଠା ହେଇଛି, ପିଇଦେଲ? ପିବିନି ପିବିନି। ତୁ ଆଗ କହ ସେ କିଏ ଯିଏ ତମ ପାଦରେ ମୁଣ୍ଡ ରଖି ମାରିବ ଢିଏ? ସେ କ'ଣ ମଇଁଷି ନା? ସେ ମୋ ସ୍ତ୍ରୀ, ତମ ବୋହୂ। ଘୋଡ଼ା ଟିମ୍ପୁଟା ହେଲା, ମାଗିଲି 80,000 ଟଙ୍କା ଦିଅ, ଯିବା ଆସିବା କରିବା ଲାଗି ମୋତେ ଭାରି ହଇରାଣ ହେଉଛି। ମୁଁ ଗୋଟେ ହଁ କ ବାଇକ୍ କିଣିବି? ତମେ ତ ଟଙ୍କା ଦେଲେନି, ଆଉ ଦିନ ରାତି ଘୋଡ଼ା ଚଢ଼ା।